ଭିତରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଉପରେ ଚକାଚକ, ଭିତର ଫମ୍ପା, ଆବଶ୍ୟକତା ଠାରୁ ଖୁବ୍ କମ୍ ଡାକ୍ତରଙ୍କୁ ନେଇ ଚାଲିଛି ଚିକିତ୍ସା, 200 ଡାକ୍ତର, ରୋଗୀଙ୍କ ଲମ୍ବା ଲାଇନ, ସାମାନ୍ୟ ଗୁରୁତର ହେଲେ କଟକ ଭୁବନେଶ୍ୱର ଭରସା। ଜିଲ୍ଲାରେ ନିର୍ମାଣ ହୋଇଛି 7 ମହଲା ବିଶିଷ୍ଟ ବିଲ୍ଡିଂ, ହେଲେ ଖାଲି ପଡ଼ିଛି ଡାକ୍ତର ପଦବୀ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଡାକ୍ତର ନଥିବାରୁ ରୋଗୀମାନେ ଲମ୍ବା ଲାଇନ ଲଗାଇଛନ୍ତି। ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲ କରିବାକୁ ପ୍ରତିଶ୍ରୁତି ଦେଇ ଭୁଲି ଯାଇଛନ୍ତି ସରକାର। ପାଖାପାଖି 2-2.5 ଘଣ୍ଟା ପାଖାପାଖି ହେଲା ଆମେ ଠିଆ ହେଲୁଣି ଏଇ ଜାଗାରେ। ପେସେଣ୍ଟ ବହୁତ ହଇରାଣ ହେଉଛନ୍ତି, ଠିଆ ହେଇଛନ୍ତି ସେଇଠି, କେହି ଡକ୍ଟର ଆସିବାର ନାହିଁ, କିଛି ନାହିଁ। ଯେତେବେଳେ ସିକ୍ୟୁରିଟି ଗାର୍ଡ଼ ପଚାରିଲେ, ସିକ୍ୟୁରିଟି ଗାର୍ଡ଼ କହୁଛନ୍ତି ଆସିବେ 9:30, 9:30 10:45 ବାଜିଲାଣି, ଏବେ ଡକ୍ଟର ଆସୁଛନ୍ତି। ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍ତି, କିଛି ସୁବିଧା ନାହିଁ। ଏଠି ଯାହା ଗୋଟେ ଆକ୍ସିଡେଣ୍ଟ କେସ୍ ହେଉ କି ଗୋଟେ ଏମର୍ଜେନ୍ସି କାହାର ଗୋଟେ ଦେହପା ହେଉ, ସାଙ୍ଗେ ସାଙ୍ଗେ ଗୋଟେ ବ୍ଲଡ଼ ଲାଗିଲେ କଟକ ନେଇଯାଏ। ଯଦି ଗୋଡ଼ଟେ ଟିକେ ଅଧା ଭାଙ୍ଗି ଫ୍ରାକ୍ଚର୍ ହେଇଛି, କଟକ ନେଇଯାଏ। ଏଠି କିଛି ମେଡ଼ିସିନ ସୁବିଧା ନାହିଁ କି ମେସିନ୍ ସୁବିଧା ନାହିଁ, କିଛି ନାହିଁ। ଜିଲ୍ଲାରେ ମୋଟ 440 ଡାକ୍ତରୀ ପଦବୀ ରହିଥିବା ବେଳେ ଫାଙ୍କା ପଡ଼ିଛି 249 ପଦବୀ। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 117 ପଦବୀ ରହିଥିବା ବେଳେ ଅଛନ୍ତି ମାତ୍ର 45। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ନଥିବାରୁ ଲୋକେ ଉଭୟ ମାନସିକ ଏବଂ ଆର୍ଥିକ ରୂପରେ ହନ୍ତସନ୍ତ ହେଉଛନ୍ତି, ଯାହାକୁ ନେଇ ଗତ କିଛିଦିନ ପୂର୍ବରୁ କ୍ଷୋଭ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆୟୁଷ୍ମାନ ଯୋଜନା ନେଇ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ। ଯେତିକି ଡାକ୍ତର ଥିବା କଥା ସେତିକି ଡାକ୍ତର ନାହାନ୍ତି, ଆଉ ମୁଁ ଦେଖୁଛି ଆଜ୍ଞା 3 ଦିନ ହେଲାଣି ଯେତିକି ରହିକରି ଯେତିକି ଗରିବ ଲୋକ ଏଠି ଅବସ୍ଥା ହେଉଛନ୍ତି ଏଇ ଆମ ଢେଙ୍କାନାଳ ଜିଲ୍ଲାରେ, ଦେଖୁଛି ମାନେ ଗରିବ ଲୋକଙ୍କ ପ୍ରତି କିଛି ସୁବିଧା ନାହିଁ କି କିଛି, ଏଠି ଗରିବଙ୍କୁ ଆଉ ଡକ୍ଟର ବି ଏତେ ସାହାଯ୍ୟ ସହଯୋଗ କରୁନାହାନ୍ତି। ମୁଁ କିଛି ଦିନ ପୂର୍ବେ ସମ୍ବଲପୁରରୁ ଏ କଥାକୁ ଉଠାଇଥିଲି, ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ତାର ଚିତ୍ର କିଛି ଅଲଗା ନାହିଁ। କେନ୍ଦ୍ର ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ, ଆପଣ ସ୍ଥାନୀୟ କାର୍ଡକୁ ଚଲାନ୍ତୁ, ତା ସହ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଆୟୁଷ୍ମାନ ଭାରତ ଯୋଜନାରେ ଆପଣ କାର୍ଡରେ ବି ସାମିଲ ହୁଅନ୍ତୁ। ତାଦ୍ୱାରା ରାଜ୍ୟ ବାହାରକୁ ଯାଉଥିବା ଲୋକମାନେ କିମ୍ବା ଗୁରୁତର ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଯାଉଥିବା ରୋଗୀମାନେ ଏହାର ଲାଭ ପାଇପାରିବେ, କେନ୍ଦ୍ର ସରକାର ପ୍ରଦତ୍ତ ପଇସା ବି ପାଇପାରିବେ। ଓଡ଼ିଶା ସରକାରର ସେଥିରେ ସହମତି ନାହିଁ, କୁଣ୍ଠା ଅଛି। ଆଉ କେତେଦିନ ଶାସନ କଲେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବ 24 ବର୍ଷର ସରକାର? ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।